ଆସନ୍ତୁ, ଆଜି ଆମେ ଆଉ ଗୋଟେ ନୂଆ ବ୍ରେକଫାଷ୍ଟର ରେସିପି ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଲଗେଇ କଢ଼େଇ ଗରମ କରି ନେଇଛି। ତେଲ ପକାଇ ନେବା। ତେଲ ତାତିଗଲେ ଆମେ କିଛି ଜିରା ଫୁଟଣ ଫୁଟେଇ ନେବା। ମୁଁ ଗୋଟେ ବଡ଼ ପିଆଜ କାଟି ନେଇଥିଲି, ପକାଇ ନେବା। କଞ୍ଚା ଲଙ୍କା 2ଟା କାଟି ନେଇଥିଲି, ପକାଇ ନେବା। ଆମେ ୟାକୁ 2ରୁ 3 ମିନିଟ୍ ଭାଜି ନେବା। ଆମେ ଏବେ ଛୋଟ ଚାମଚରେ 1 ଚାମଚ ଅଦା ରସୁଣ ଛେଚା ପକାଇ ନେବା। ଆମେ ୟାକୁ 2ରୁ 3 ମିନିଟ୍ ଭାଜି ନେବା। ଗୋଟେ ଛୋଟ ଟମାଟୋ କାଟି ନେଇଥିଲି, ପକାଇ ନେବା। ଆମେ ଏବେ ଗୁଣ୍ଡ ମସଲା ପକାଇ ନେବା। ମୁଁ ଗୁଣ୍ଡ ମସଲାରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ନେଇଛି। ଆମେ ଏବେ ପରିବା ପକାଇ ନେବା। ପରିବାରେ ମୁଁ ଆଳୁ, ଫୁଲକୋବି, ଗାଜର, ବିଟ୍ ଆଉ ଗ୍ରୀନ୍ ମଟର ନେଇଛି। ଲୁଣ ପକାଇ ନେବା। ଆମେ ଏବେ ଜଳ ଦେଇ ନେବା। ମୁଁ ହାଫ୍ କପ୍ ଜଳ ଦେଲି। ଆମେ ୟାକୁ ଘୋଡ଼େଇ ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଆମର ଏଠି 5 ମିନିଟ୍ ହେଇଗଲାଣି। ଦେଖି ନେବା ଆମର ସିଝିଛି କି ନାହିଁ ପରିବା। ପରିବା ଆମର ସିଝି ଯାଇଛି। ପରିବାକୁ ଭଲସେ ଆମେ ମିଶେଇ ନେବା ଏମିତି। ଆମେ କାଟି ରଖିଥିବା ଧନିଆ ପତ୍ର ପକାଇ ନେବା। ଗ୍ୟାସ୍କୁ ଅଫ୍ କରି ନେବା। ଆମେ ଆଉ ଗୋଟେ ଜାଗାକୁ ଆକୁ ବାହାର କରି ନେବା। ଆମେ ଏବେ ଅଟା ଚକଟି ନେବା। ମୁଁ 1 କପ୍ ଅଟା ନେଇଛି। କିଛି ମେଥି ପତ୍ର ନେବା, କିଛି ଲୁଣ ନେବା। ଆମେ ଆକୁ ଭଲସେ ମିଶେଇ ନେବା। ଅଳ୍ପ ଅଳ୍ପ ଜଳ ଦେଇ ଆମେ ୟାକୁ ଚକଟି ନେବା। ଆମର ଅଟା ଚକଟା ହେଇଗଲାଣି। ଆମେ ୟାକୁ ଗୁଳା ବନେଇ ନେବା। ଆମେ ଗୋଟେ ଗୁଳା ନେବା, କିଛି ଅଟା ଚୁନା ନେବା, ଆମେ ୟାକୁ ବେଲି ନେବା। ଦେଖନ୍ତୁ, ବେଲା ହେଇଗଲାଣି। ବେଶୀ ମୋଟା ମୁଁ କରିନି, ପତଳା ପତଳା ବେଲି ନେଇଛି। କରି ରଖିଥିବା ପୁରକୁ ଆମେ ଦେଇ ନେବା। ଆମେ ଏମିତି ଚାରିପଟ ଜଳ ଲଗେଇ ନେବା। ଆପଣମାନଙ୍କୁ ଯଦି ମୋର ଏ ରେସିପି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଏମିତି ନୂଆ ନୂଆ ରେସିପି ସର୍ବପ୍ରଥମେ ଦେଖିବା ପାଇଁ। ଆମେ ୟାକୁ ଏମିତି ଭଲସେ ଭାଙ୍ଗି ନେବା। ଆମେ ୟାକୁ ଏମିତି ଭଲସେ ଭାଙ୍ଗି ନେଲେ ସେକିଲା ବେଳେ ଆଉ ଜମା ଫିଟିବନି। ମୁଁ ଏମିତି କରି ସବୁ ଗୁଳା ବନେଇ ନେବି। ଗ୍ୟାସ୍ ଲଗେଇ କଢ଼େଇ ଗରମ କରି ନେଇଥିଲି। ଆମେ ଆଜିର ଅଳ୍ପ ତେଲ ପକାଇ ନେବା। ତେଲ ତାତିଗଲେ ଆମେ ଗଢ଼ି ରଖିଥିବା ଅଟାର ଜଳଖିଆକୁ ଆମେ ଦେଇ ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ୟାକୁ ସେକି ନେବା। ଆମର ଗୋଟେ ପଟ ହେଇଗଲାଣି, ଆମେ ଆର ପଟ ଓଲଟେଇ ନେବା। ଆମର ଏପଟ ହେଇଗଲାଣି, ଆମେ ଆର ପଟ ଓଲଟେଇ ନେବା। ଏମିତି କରି ଆମେ ସେକି ନେବା। ଆମକୁ ଆକୁ ସେକିବା ପାଇଁ 3ରୁ 4 ମିନିଟ୍ ସମୟ ଲାଗିବ। ମୁଁ ଏମିତି ସବୁ ଜଳଖିଆ ସେକି ନେବି। ଆମର ସୁନ୍ଦର ଆଉ ଟେଷ୍ଟି ଅଟାର ଜଳଖିଆ ରେଡ଼ି ହେଇଗଲା। ଆମେ ୟାକୁ ବାହାର କରି ନେବା। ରହୁଛି, ନମସ୍କାର। ଦେଖା ହେବା ଆମେ ଏମିତି ଆଉ ଗୋଟେ ନୂଆ ରେସିପି ସହିତ।